ମୋ ଭାଇ ବ୍ଲଗର ହେବା ପାଇଁ ଯଦି ଚାହୁଁଛ ଭଲ ପ୍ୟାଣ୍ଟ ସାର୍ଟ କି ଭଲ ଫୋନ୍ କିଛି ଦରକାର ନାହିଁ। ଯେମିତି ମୁଁ ଗାଧେଇ ଆସିଛି ହେଲେ ବି ଭିଡ଼ିଓ ବନାଉଛି। ଏଇଟା ମୋର ଫାଷ୍ଟ ବ୍ଲଗ୍। ଦେଖିପାରୁଥିବ ମୋ ଆଗରେ କି ପଛରେ କେହି ନାହିଁ। ଦେଖ ଚାରିଆଡ଼େ ପୁରା ଫାଙ୍କା। ଇଏ ହେଲା ଆଗ, ଇଏ ହେଲା ମୋ ପଛ, କେହି ନାହାନ୍ତି। ଏମିତି ଫାଙ୍କା ଏରିଆରେ ପ୍ରଥମେ ଭିଡ଼ିଓ ବନାଅ, ତାପରେ ଧୀରେ ଧୀରେ ଭୟ ଭାଙ୍ଗିଗଲା ପରେ ଫ୍ୟାମିଲି କି ଘର ପାଖାପାଖି ବ୍ଲଗ୍ ଭିଡ଼ିଓ ବନାଅ 15-20 ଦିନ। ତାପରେ ଯେତେବେଳେ ଏକ୍ସପିରିଏନ୍ସ ହେଇଯିବ କହିବାରେ କି କ୍ୟାମେରା ବୁଲେଇବାରେ କି ଧରିବାରେ ଏକ୍ସପିରିଏନ୍ସ ହେଇଯିବ, ତାପରେ ପବ୍ଲିକ୍ ପ୍ଲେସ୍କୁ ଯାଇକି ଭିଡ଼ିଓ ବନେଇଲେ ବି ତୁମକୁ କିଛି ଲାଗିବନି କି କିଛି ଫରକ ପଡ଼ିବନି। କିଏ କ'ଣ କହିଲା, କିଏ କ'ଣ ଦେଖିଲା କି କହୁଛି, ସେ କିଛି ଲାଗିବନି। ବାସ୍ ମୁଁ ଏମିତି ଗାଧେଇ ଆସିଥିଲି, ତାପରେ ଏଇ ଭିଡ଼ିଓ ବନାଉଛି। ନା ମୋର ପ୍ୟାଣ୍ଟ ଅଛି ନା ସାର୍ଟ ଅଛି, ତାପରେ ମୁଁ ଭିଡ଼ିଓ ବନାଉଛି।